ମାମା, ବହୁତ ଦିନ ହେଲା ମଟନ ହେଇନି। ବାବାକୁ କହୁନି ମଟନ ଆନତେ। ମଟନ୍ ଖାଇବ? ହଉ, ଠିକ୍ ଅଛି, ବାବା କହିବେ, ମଟନ୍ ନେଇ ଆସିବେ। ବହୁତ ଦିନ ହେଲାଣି। ଏଇ କଦଳୀଟା ଆପଣ ପୂର୍ବ ଭିଡ଼ିଓରେ ବି ଦେଖିପାରୁଥିବେ, ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଚିନି। ମୋ ଛୁଆ ସେଇଥିପାଇଁ କହୁଛି ଯେ ହେ ପାଚି ନାହିଁ, ମୁଁ ଖାଇବି ବୋଲି ଠିଆ ହେଇଥିଲି। ହଉ ଯା, ଗୁଣ୍ଡ ବନେଇଦେବୁ। ମଟନ୍ ଦୋକାନଟା ଏଇଠି, କେମିତି ନ ହବ ଆଜି ମଟନ୍? ଆମର ଏପଟେ ଏତେ ଥଣ୍ଡା ପକେଇଛି ଯେ ମୁଁ ନୂଆ ବୋହୂ ଭଳିଆ ଚାଦରଟାକୁ ଘୋଡ଼େଇକି ଏଇଠି ଷ୍ଟାଇଲ୍ ମାରୁଛି। ଫାଇନାଲି ଆମର ଆସିକି ମଟନ୍ ପହଞ୍ଚିଗଲା, ତା ସହିତ ଏକ୍ସଟ୍ରା ଅଛି ଚର୍ବି। ତାହେଲେ ଆଜି ଭାତଟା ଜମିଯିବ ଆଉ ଦିପହରକୁ ତ ହବ ମଟନ୍। ସକାଳୁ ତ ଯାହାହେଲେ ଖାଇବା ପାଇଁ ପଡ଼ିବ। ମୁଁ ଭାବିଲି କାହିଁକି ଦିଟା ପଖାଳ ନ ଖାଇବି? ହେଁ, ଦିପହରେ ତ ମଟନ୍ ହବ, ପୁଣି ପେଟ ଖରାପ ହବ। ସେଇଥିପାଇଁ ଗୋଟେ ଅଣ୍ଡାକୁ ପୋଚ୍ କରିଦେଇକି ଆଉ ଟିକେ ପୋଟଳ ଆଳୁ କାଲିକାର ତରକାରୀ ଥିଲା, ତାକୁ ନେଇକି ବସିଯାଇଛି ପଖାଳ ଖାଇବା ପାଇଁ। ସକାଳୁ ସକାଳୁ ଯଦି ପେଟ ପୂଜାଟା ନ ହୁଏ, ତାହେଲେ ରୋଷେଇ କରିବାରେ ଜମା ଇଚ୍ଛା ହୁଏନି। ଇଏ ମୋତେ ମନା କଲେ, ଆଜି ଆମ ଚାଉଳର ଭାତ ରାନ୍ଧିବୁନି, ମାନେ ଘରୁଆ ଚାଉଳ ମ। କହିଲେ ମୁଁ ଡେଙ୍ଗା ଡେଙ୍ଗା ଚାଉଳ ନେଇ ଆସିଛି, ଡେଙ୍ଗା ଡେଙ୍ଗା ଚାଉଳ ଭାତକୁ ଆଉ ଇଆଡ଼େ ମଟନ୍ ଝୋଳ। ଫାଇନାଲି ମଟନ୍ଟା ମୁଁ ଏଇଠି ବସେଇ ଦେଇଛି ସିଟି ମରିବା ପାଇଁ। ଆଉ ଟିକେ ସାଲେଡ୍ ହବ ଯେହେତୁ କାକୁଡ଼ି, ମୁଁ କହିଲି କାକୁଡ଼ି ନେଇ, କାକୁଡ଼ି ଆଣିବନି? ସେଇଥିପାଇଁ ସିଏ ଯାଇକି କାକୁଡ଼ି ଫାକୁଡ଼ି ନେଇ ଆସିଥିଲେ। ଫାଇନାଲି ଏଠି ସାଲେଡ୍, ଭାତ ଆଉ ମଟନ୍ କେମିତି ଲାଗୁଛି, ମୁଁ ଖାଇକି କହୁଛି। ହେଁ, ଆପଣମାନେ ସେତେ ପର୍ଯ୍ୟନ୍ତ ନାଳ ଗଡ଼ଉଥାନ୍ତୁ। ଇସ୍, ଯାହା କୁହ ପଛେ ମଟନ୍ଟା ବଢ଼ିଆ ହେଇଥିଲା।